ତିହିଡ଼ି ବ୍ଲକ ନରସିଂହପୁର ପଞ୍ଚାୟତ ପାଢ଼ିସାହି ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସଚ୍ଚିଦାନନ୍ଦ ମିଶ୍ରଙ୍କ ପୁଅ ବିବେକାନନ୍ଦ ମିଶ୍ର 1981 ମସିହାରେ ଏନ୍ଆଇଟି ରାଉରକେଲାରୁ ବିଟେକ୍ କରିବା ପରେ ଇଞ୍ଜିନିୟରିଂ ଭାବେ ଆରମ୍ଭ କରିଥିଲେ ପେସାଦାର ଜୀବନ। 40 ବର୍ଷର ବୃତ୍ତିଗତ ଜୀବନ କଟିଥିଲା ବଡ଼ ବଡ଼ ସହରରେ। ନଭେମ୍ବର 2020ରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ରୁ ଭାଇସ୍ ପ୍ରେସିଡେଣ୍ଟ ପଦବୀରୁ ଅବସର ନେବା ପରେ ସହରର ପ୍ରତିମୁହ ତୋଟାଇ ଫେରିଆସିଥିଲେ ଗାଁକୁ। ଚାହିଁଥିଲେ ବଡ଼ ସହରରେ ସୁଖ ସୌଗୁନିରେ ବିତାଇ ପାରିଥାନ୍ତେ ଅବଶିଷ୍ଟ ଅବସର ଜୀବନ, କିନ୍ତୁ ବିବେକ ବାବୁଙ୍କ ବିବେକ ତାହା କରାଇବାକୁ ଦେଇନଥିଲା। ଗାଁ ମାଟିକୁ ଫେରି କୃଷି ଜରିଆରେ ସ୍ଥାନୀୟ ଲୋକଙ୍କୁ ଜୀବିକା ଦେବା ପାଇଁ ବିବେକାନନ୍ଦ ମିଶ୍ରଙ୍କ ନିଶା ଜାଗିଲା। ଏବେ 10 ଏକର ଜମିରେ ସମନ୍ୱିତ କୃଷିକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଉ 20 ଏକର ଜମିରେ ଚାଷ ପାଇଁ ତିଆରି ହୋଇଛି ତାଙ୍କର ଯୋଜନା। ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି। ତା ପୂର୍ବରୁ ମୁଁ ଭାରତ ବାହାରେ ବହୁ ଜାଗାରେ ବଡ଼ ବଡ଼ ପ୍ରୋଜେକ୍ଟ କରିଛି, ଷ୍ଟିଲ୍ ପ୍ଲାଣ୍ଟ, ଫର୍ଟିଲାଇଜର୍ ପ୍ଲାଣ୍ଟ କଲି। କିନ୍ତୁ ମୋର ଯେତେବେଳେ ଅବସର ନେଲି ନଭେମ୍ବର 2020ରେ, ସେତେବେଳେ ଯେତେବେଳେ ମୁଁ ଆମ ଗାଁକୁ ଆସିକି ଦେଖିଲି, ସେଠି ଦେଖିଲି ହଜାର ହଜାର ଜମି ପଡ଼ିଆ ପଡ଼ିଛି, ଆଉ ଲୋକମାନେ ଯାଇକି ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଭଳିଆ ଜାଗାରେ ଶ୍ରମିକ ଭାବରେ କାମ କରୁଛନ୍ତି। ତେଣୁ ସେଇମାନଙ୍କୁ ଆଉ ଥରେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଆଉ ଚାଷ ମାଧ୍ୟମରେ ତାଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୁଁ ଦିଲ୍ଲୀ ସହରରେ ମୋର ପରିବାରକୁ ଛାଡ଼ି ମୁଁ ଏଠି ଆସିକି ସେଇ କାର୍ଯ୍ୟ ଆରମ୍ଭ କଲି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଢ଼ିସାହି ଗାଁରେ ଆରମ୍ଭ ହୋଇଛି ଉଦ୍ୟାନ କୃଷିର ନିଆରା ଏକ ଧାରା। ଗାଁର ପୁଅ ଇଞ୍ଜିନିୟର ବିବେକାନନ୍ଦ ମିଶ୍ରଙ୍କ ମାର୍ଗଦର୍ଶନରେ ଲଗାଯାଇଛି ସବୁଠୁ ଭଲ ପ୍ରଜାତିର କଦଳୀ, ପିଜୁଳି, ଗୁଆ ଆଉ ନଡ଼ିଆ। ତାଇୱାନ 1 ଏବଂ ତାଇୱାନ 2 ପ୍ରଜାତିର ପିଜୁଳିରେ ବୋଝେଇ ହୋଇଛି ଗଛ, କିଛି ଚାରା ଲାଗିଛି, ଆଉ କିଛି ଲଗାଯିବା ପାଇଁ ଗାତ ଖୋଳା ସରିଛି। 600ରୁ ଅଧିକ ମୋହିତ ନଗର ଓ ସୁମଙ୍ଗଳା ପ୍ରଜାତିର ଗୁଆ ଲଗାଯାଇଥିବା ବେଳେ ଭଦ୍ରକରେ ପ୍ରଥମ ଥର ପାଇଁ କରାଯାଇଛି 15,048 ପ୍ରଜାତିର ଧାନ, ଯାହାକି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ। 10 ଏକର ଚାଷ ଅଞ୍ଚଳ ଭିତରେ ମାଛ ଚାଷ ପାଇଁ ଖୋଳାଯାଇଛି 4ଟି ପୋଖରୀ ଓ ଏସବୁ କାମକୁ ଦେଖାରେଖା ପାଇଁ ନିୟୋଜିତ ଅଛନ୍ତି କିଛି କର୍ମଚାରୀ। ପ୍ରତିଦିନ ଏଠାରେ 10ରୁ 20 ଜଣଙ୍କୁ ମିଳୁଛି କାମ। ଡକ୍ଟର ବିଚିତ୍ରାନନ୍ଦ ମିଶ୍ର ବିବେଙ୍କ ଏଭଳି କୃଷି ଓ ଗାଁ ପ୍ରତି ଦୃଷ୍ଟିଭଙ୍ଗୀକୁ ପ୍ରଶଂସା କରିଛନ୍ତି। ଏଠାରେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଇ ହେଉଛି ବୋଲି କହିଛନ୍ତି ଜଣେ ଶ୍ରମିକ ଓ ଦାୟିତ୍ୱରେ ଥିବା ଜଣେ କର୍ମଚାରୀ। ଛୋଟରୁ ଛୋଟ ଘାସ ବାଛିବା ଆରମ୍ଭ କରି ପୁଣି କୀଟନାଶକଟା ପ୍ରୟୋଗ କରିବାଠୁ ଆରମ୍ଭ କରି ଖତ ଦେବାଠାରୁ ଗଛର କୌଣସି ବୃଦ୍ଧି ପାଇଲା, କେତେ ବୃଦ୍ଧି ପାଇଲା, ଗଛର କ'ଣ କ୍ଷତି ହେଲା, ଗଛ ଆଉ କେମିତି ବୃଦ୍ଧି ପାଇବ, ସେଥିପାଇଁ ସେ ନିଜେ ଚେଷ୍ଟା କରନ୍ତି। ରାଜ୍ୟସ୍ତରରେ ଏବଂ ଭୁବନେଶ୍ୱର ରାଜଧାନୀରୁ ବିଭିନ୍ନ କୃଷି ବିଶେଷଜ୍ଞଙ୍କଠାରୁ ପରାମର୍ଶ କରି ତାକୁ କ୍ଷେତ୍ରସ୍ଥଳରେ ପହଞ୍ଚାନ୍ତି। ଆମେ ସବୁ ଉପକୃତ ହେଉଛୁ। ମୁଁ ଏକଲା ନେ, ଆହୁରି 10-15 ଜଣ ପିଲା କାମ କରୁଛନ୍ତି, ଆଉ ସାର ଆମର ବହୁତ ଭଲ ଆସ। ଆମର ପିଜୁଳି ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି, ଗୁଆ ଗଛ ଲାଗିଛି, ଆଉ ଖୁମଆଳୁ ଲାଗିଛି, ଆଉ ସେଠି ଫୁଲ ଗଛ ବି ଲାଗିଛି। ଧାନ ଡାଇବେଟିସ୍ ପାଇଁ ଧାନ ବି ହେଇଛି, ପୋଖରୀ 4ଟି ମାଛ ଛଡ଼ା ହେଇଛି। କାମ କହିବାକୁ ଗଲେ 2-2.5 ମାସ ହେଲା କାମ ଆମର ଆରମ୍ଭ ହେଇଛି। ଆମର ପେଡ଼ା ଗଛ ଲାଗିଛି, ଆଉ ପ୍ଲସ୍ ଗୁଆ ଗଛ, ଖୁମଆଳୁ, ଡାଇବେଟିସ୍ ରାଇସ୍, ଆଉ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ଏଭଳିଆ ବିଭିନ୍ନ ପ୍ରକାର ଗଛ ଲାଗିଛି। ଗାଁରେ ରହିଛି ଭାରତର ଆତ୍ମା। ଗାଁକୁ ନୂଆ ଓ ଲାଭଜନକ କୃଷି ଜରିଆରେ କରାଯାଇପାରିବ ଆର୍ଥିକ ସଶକ୍ତ, ଏହି କଥାକୁ ମୂଳମନ୍ତ୍ର କରି ଇଞ୍ଜିନିୟର ମିଶ୍ର ଗାଁକୁ କରିଛନ୍ତି ନିଜ ଅନୁଭୂତିର ପ୍ରୟୋଗଶାଳା, ଯାହାକୁ ନେଇ ତାଙ୍କୁ ଆଜି ସମସ୍ତେ କରୁଛନ୍ତି ପ୍ରଶଂସା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।